ଆଜିର କବିତାଟି ହେଉଛି ଲୁହ ମଧ୍ୟ କହିପାରେ କିଛି କଥା। ତ କବିତାଟି ହେଲା, ମୁଁ ବସିଛି ଏକା ରାତିର ଅନ୍ଧାରରେ, ଚାରିପଟେ ନୀରବତା ଆଉ ମନ ଭିତରେ ବେଦନା। ଆଖି ମୋର ଅପରିଚିତ ସାଗର ପରି, ଯେଉଁଥିରେ ଅନେକ ଲୁହର ଢେଉ ଉଠୁଛି। ପ୍ରତିଟି ଲୁହ ମୋର ନୀରବ କାହାଣୀ, ଯାହା ହୃଦୟର ଭାଙ୍ଗି ଯାଇଥିବା ଘରୁ ବାହାରୁଛି। ସେଇ ଘର ଯାହାକୁ ମୁଁ ବହୁତ ଯତ୍ନରେ ଗଢ଼ିଥିଲି, କିନ୍ତୁ ଧୋକାରେ ତାହା ଭାଙ୍ଗି ଚୂନା ହୋଇଗଲା। ମୁଁ କାହାରିକୁ କିଛି କହିପାରେ ନାହିଁ, ଶବ୍ଦ ମୋର କଣ୍ଠରେ ଅଟକି ଯାଇଛି। ଲୁହ ହିଁ ମୋର ଏକମାତ୍ର ଭାଷା, ଯାହା କହିଯାଏ ହୃଦୟର ସବୁ ଦୁଃଖର କଥା। କେବେ ଭାବିନଥିଲି ପ୍ରେମ ଏତେ କଷ୍ଟ ଦେବ, ସେଇ ହସ ଆଉ ସ୍ୱପ୍ନ କୁଆଡ଼େ ହଜେଇ ଦେବ। ସବୁ କିଛି ମନେ ପଡ଼ିଲେ ଆତ୍ମା କାନ୍ଦି ଉଠେ, କିନ୍ତୁ ଓଠରେ ଏକ ମିଛ ହସ ଲାଗି ରହେ। ମୁଁ ଦେଖୁଛି ମୋର ପ୍ରେମ ଧୀରେ ଧୀରେ ଚାଲିଗଲା, ଯେପରି ଏକ ସୁନ୍ଦର ଫୁଲ ଶୁଖିଗଲା। ଏକ ଅଜଣା ଶୂନ୍ୟତା ମୋତେ ଘେରି ରଖିଛି, ଯାହା ଭିତରେ ମୁଁ ନିଜକୁ ହଜାଇ ସାରିଛି। ମୁଁ ନୀରବତାରେ ମୋର ସବୁ କିଛି ହରାଇ ସାରିଛି, କିନ୍ତୁ ଏହି ନୀରବତାରେ ହିଁ ମୁଁ ନିଜକୁ ଖୋଜୁଛି। ଲୁହ ମୋର ଶାନ୍ତି ଓ ମୁକ୍ତିର ରାସ୍ତା, କାରଣ ଏହା ହିଁ ମୋତେ ଆଶ୍ୱାସନା ଦିଏ। ହୃଦୟର ଯେଉଁ ଘର ଭାଙ୍ଗିଛି, ସେଇ ଘରକୁ ମୁଁ ପୁଣି ଥରେ ଯୋଡ଼ିବି, କିନ୍ତୁ ମୋର ଲୁହ ହିଁ କହିଯାଉଛି ମୁଁ କେତେ କଷ୍ଟରେ ଅଛି। ଲୁହରେ ଲୁଚିଥିବା ସତ୍ୟକୁ କେବଳ ହୃଦୟ ବୁଝିପାରେ। ନୀରବତାରେ ମୋର ସବୁ କିଛି ସରିଯାଇଛି, କିନ୍ତୁ ଲୁହର ପ୍ରତିଟି ବୁନ୍ଦା ଏକ ଗଭୀର ସତ୍ୟ କହେ। ଶବ୍ଦରେ ଯାହା କହି ହୁଏ ନାହିଁ, ତାହା କେବଳ ଭାଙ୍ଗି ଯାଇଥିବା ହୃଦୟ ବୁଝିପାରେ।